ସାଇକେଲ ଦିବସ ପାଳିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତରେ ନେହେରୁ ଯୁବ ସଂଗଠନ ଜିଲ୍ଲା ସଂଯୋଜକ ପ୍ରଭୋ ସାମଲଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଙ୍ଗାଧରପୁର ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ଜେନା, ପୂର୍ବତନ ସମିତି ସଭ୍ୟ ଦାମୋଦର ରାୟ, ସମାଜସେବୀ ଗୋକୁଲ କୁମାର ମହାନ୍ତି, ସମାଜସେବୀ ସମୀର ବେହେରା, କୃଷକ ନେତା ବିଦ୍ୟାଧର ରାଉତ ଓ ବୀରକିଶୋର ରାଉତ, ଜେନିସ୍ କୋଚିଂ କ୍ଲାସ ମୁଖ୍ୟ ପ୍ରଭୁଦତ୍ତ ସାମଲ, ଶିକ୍ଷକ ଅନାମଚରଣ ପ୍ରଧାନ, ଶରତ ମହାନ୍ତି, ସୌମ୍ୟରଞ୍ଜନ ସାହୁ, ବିପ୍ଳବ ସ୍ୱାଇଁ, ବାସୁଦେବ ମଲ୍ଲିକ, ପଞ୍ଚାୟତ ସମିତି ସଭ୍ୟ ଦୀପକ କୁମାର ଜେନା, ଗୋଗଲେଶ୍ୱର ଯୁବସଂଘର ସଭାପତି ସଞ୍ଜୟ ବେହେରା, ସମ୍ପାଦକ ରାଜକୁମାର ସାହୁ, ଧର୍ମଶାଳା ବ୍ଲକର ନେହେରୁ ଯୁବକେନ୍ଦ୍ର ସଂଗଠନ ସଭାପତି ପ୍ରତାପ ବେହେରା, ଅରୁଣ କୁମାର ରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଅମିତ ବେହେରା, ସୁଜିତ ଦାସ, ମାନସ ରଣା, ଅଜିତ ଦାସ, ଜୟନ୍ତ ବେହେରା, ଆତ୍ମାରାମ ବେହେରା, ପ୍ରତାପ ଚନ୍ଦ୍ର ବେହେରା, ପ୍ରଶାନ୍ତ ନାୟକ, ଶ୍ରୀଚରଣ ବେହେରା। ଏହି ଅବସରରେ ଜିନିୟସ୍ କୋଚିଂ ସେଣ୍ଟରର 70 ଜଣ ଛାତ୍ରଛାତ୍ରୀ ପଞ୍ଚାୟତରୁ ସାଇକେଲରେ ଚଢ଼ି କିଛି ଗ୍ରାମ ଓ ବଜାର ବୁଲି ଲୋକଙ୍କୁ ସାଇକେଲ ଚଢ଼ିବା ଦ୍ୱାରା ଲୋକମାନେ ରୋଗମୁକ୍ତ ହୁଅନ୍ତି ବୋଲି ସ୍ଲୋଗାନ ଦେଇଥିଲେ। ମୁଁ ହେଉଛି ଧର୍ମଶାଳା ବ୍ଲକର ବା ଯାଜପୁର ଜିଲ୍ଲାର ଏନ୍ୱାଇବି। ମୋ ନାଁ ହେଉଛି ପ୍ରତାପ କୁମାର ବେହେରା। ମୁଁ ଧର୍ମଶାଳା ନ୍ୟାସନାଲ୍ ୟୁଥ୍ ଭଲ୍ୟୁଣ୍ଟର ରୂପେ ଯୁବ ନେହେରୁ ସଂଗଠନ ଯାଜପୁର ରୂପେ କାମ କରୁଛି। ରାଜ୍ୟ କ୍ରୀଡ଼ା ଓ ବ୍ୟାପାର ମନ୍ତ୍ରୀ ବା ଅଛନ୍ତି ଶ୍ରୀ ଅନୁରାଗ ଠାକୁରଙ୍କ ଦ୍ୱାରା ପରିଚାଳିତ ସାରା ବିଶ୍ୱରେ ବା ଆମ ଭାରତବର୍ଷରେ ଆଜିଠାରୁ ଜୁନ୍ 3ରୁ ବିଶ୍ୱ ସାଇକେଲ ଦିବସ ରୂପେ କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ସମସ୍ତ ଗାଁଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ବା ଆମର ଭାରତ ରାଜ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ଆଜିଠାରୁ ହୋଇଛି। ସାଇକେଲ ଚଲାଇବା ଦ୍ୱାରା ବହୁତ କିଛି ଉପକାର ମଣିଷ ରହିଥାଏ, ଯାହାଫଳରେ ଶିଶୁର ଉନ୍ନତି ଘଟିଥାଏ ଏବଂ ପ୍ରତ୍ୟେକ ବୃଦ୍ଧ ଏବଂ ବୟସ୍କ ଲୋକମାନେ ସାଇକେଲ ଚଲାଇବା ଦ୍ୱାରା ଶାରୀରିକ ମାନସିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଥାଏ। ଜୁନ୍ 3 ବିଶ୍ୱ ସାଇକେଲ ଦିବସରେ ଆମେ ସାଇକେଲ ଚଲାଇ ବହୁତ ଖୁସି ଅଛୁ। ଆଉ ମୁଁ ମୋ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ବିଶ୍ୱ ସାଇକେଲ ଦିବସରେ ସାଇକେଲ ଚଲାଇବା ଏକ ବହୁତ ବହୁତ ଭଲ କାମ। ସାଇକେଲ ଚଲାଇବା ଦ୍ୱାରା ଆମେ ବଡି ଫିଟ୍ ରହିଥାଏ, ଆମକୁ ରୋଗ ହେବାର ସମ୍ଭାବନା କମ୍ ଥାଏ। ତ ମୁଁ ମୋ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ସାଇକେଲ ଚଲାନ୍ତୁ ଆଉ ବାୟୁକୁ ପ୍ରଦୂଷିତ ହେବାରୁ ରକ୍ଷା କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା। ଆଜି ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ବିଶ୍ୱ ସାଇକେଲ ରାଲି ଦିବସ ଜୁନ୍ 3 ତାରିଖରୁ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସାଇକେଲ ଦିବସ ଅବସରରେ ଯେଉଁ ସଚେତନା ଦିଆଯାଉଛି ଏ ଯେଉଁ ଯୁବଯୁବ ପିଲାମାନେ ଏବଂ ସାଇକେଲ ଚଢ଼ିବା ଦ୍ୱାରା ବ୍ୟାୟାମ ଏବଂ ଶରୀରର ରକ୍ତ ସଞ୍ଚାଳନ, ମନ ଫୁର୍ତ୍ତି, ପ୍ରଦୂଷଣ ଆକୁ ରୋକିବାରେ ସହାୟକ ହେବ। ତେଣୁ ପିଲାମାନେ